ଥରେ ଏକ ଜଙ୍ଗଲରେ ଗୋଟିଏ ନଈ ବହି ଯାଉଥିଲା। ସେଇ ନଈ କୂଳରେ ଥିବା ଏକ ଗଛରେ ଗୋଟିଏ କପୋତ ବାସ କରୁଥିଲା। ଦିନେ ଗୋଟିଏ ପିମ୍ପୁଡ଼ି ନଈ କୂଳରେ ଚାଲୁଥିବା ସମୟରେ ହଠାତ୍ ତାର ଗୋଡ଼ ଖସିଗଲା ଏବଂ ସେ ପାଣି ସୁଅରେ ଭାସିଗଲା। ପିମ୍ପୁଡ଼ିଟି ନିଜ ଜୀବନ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ସଫଳ ହୋଇପାରୁନଥିଲା। ଗଛ ଉପରେ ବସିଥିବା କପୋତଟି ଏହା ଦେଖିପାରିଲା। ତାକୁ ପିମ୍ପୁଡ଼ି ଉପରେ ଦୟା ଆସିଲା। ସେ ତୁରନ୍ତ ଗଛରୁ ଗୋଟିଏ ଶୁଖିଲା ପତ୍ର ଛିଣ୍ଡାଇ ପିମ୍ପୁଡ଼ି ପାଖକୁ ପାଣିକୁ ପକାଇଦେଲା। ପିମ୍ପୁଡ଼ିଟି ସେହି ପତ୍ର ଉପରକୁ ଚଢ଼ିଗଲା। କିଛି ସମୟ ପରେ ପତ୍ରଟି କୂଳକୁ ଲାଗିଲା। ଏହିପରି ଭାବରେ ପିମ୍ପୁଡ଼ିର ଜୀବନ ବଞ୍ଚିଗଲା। ସେ କପୋତକୁ ମନେ ମନେ ବହୁତ ଧନ୍ୟବାଦ ଜଣାଇଲା। କିଛି ଦିନ ପରେ ଜଣେ ଶିକାରୀ ସେହି ଜଙ୍ଗଲକୁ ଆସିଲା। ସେ ଦେଖିଲା ଯେ ଗଛ ଉପରେ ଏକ ସୁନ୍ଦର କପୋତ ବସିଛି। ଶିକାରୀଟି କପୋତକୁ ମାରିବା ପାଇଁ ନିଜ ବନ୍ଧୁକରେ ଲକ୍ଷ୍ୟ ସ୍ଥିର କଲା। ସେହି ସମୟରେ ପିମ୍ପୁଡ଼ିଟି ସେଠାରେ ଥିଲା। ସେ ଦେଖିଲା ଯେ ତାର ବନ୍ଧୁ କପୋତର ଜୀବନ ବିପଦରେ। ଶିକାରୀ ଶର ଛାଡ଼ିବା ପୂର୍ବରୁ ପିମ୍ପୁଡ଼ିଟି ଦୌଡ଼ି ଯାଇ ଶିକାରୀର ଗୋଡ଼କୁ ଜୋରରେ କାମୁଡ଼ିଦେଲା। ଯନ୍ତ୍ରଣାରେ ଶିକାରୀଟି ଚିତ୍କାର କରି ଉଠିଲା ଏବଂ ତାର ଲକ୍ଷ୍ୟ ଭ୍ରଷ୍ଟ ହୋଇଗଲା। ଶବ୍ଦ ଶୁଣି କପୋତଟି ସଚେତନ ହୋଇଗଲା ଏବଂ ତୁରନ୍ତ ସେଠାରୁ ଉଡ଼ି ପଳାଇଲା। ଏହିପରି ଭାବରେ ପିମ୍ପୁଡ଼ିଟି କପୋତର ଉପକାର ସୁଝିଦେଲା। ନୀତି ଶିକ୍ଷା: ଉପକାରୀର ଉପକାର କେବେ ବୃଥା ଯାଏ ନାହିଁ। ଆମେ ଯଦି କାହାର ଭଲ କରିବା, ତେବେ ସମୟ ପଡ଼ିଲେ ଆମର ମଧ୍ୟ ଭଲ ହେବ।